ନମସ୍କାର, ମୁଁ ଆପଣ ଆକାଶ। ମୁଁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଆଜି ଆମର ଧାନ କଟା ହେବ। ମୁଁ ସକାଳୁ ସକାଳୁ ଉଠି, ବାପା ଡାକିଲେ, କହିଲେ ଚାଲ ଧାନ କଟା ହେବ, ମେସିନ୍ ଆସିଲାଣି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ବିଲରେ ଦା ଧରିକି। କର ସବୁ ଧାନ ମେସିନ୍ ଛାଡ଼ି ଦେଇ ଯାଉଛି କର, ତାକୁ ସବୁ ଆଜି କାଟିକି ମୁଁ ପକେଇବି, ସିଏ କାଟିବ। ଏଇ ଦେଖନ୍ତୁ, ଆଗର ପଞ୍ଜାବୀ ମେସିନ୍ ଚାଲିଛି, ଏ ଦେଖିପାରୁଥିବେ। ଏଇ ମେସିନ୍ରେ ହିଁ ଆମ ଧାନ, ଆମ କିଆରି ଏଇ ଦୁଇଟା କଟା ହେବ ଏଇ ମେସିନ୍ରେ। ଆମର ଆଜି ଧାନ କଟା ହେବ, ଦେଖିପାରୁଥିବେ ମେସିନ୍ରେ କେତେ କ'ଣ ଚାଲିଛି। ମୁଁ କିଛି ବି ବ୍ରସ୍ ବି କରିନି, ମୁଁ ଆସିଛି ସେମିତି, ଆସିଛି, ଉଠିଛି, ଆସିଛି। ଆଉ ଆମର ଆଜି ଧାନଟା କଟା ହେଲେ ଆମର ସରିଯିବ ଏପଟରେ, କାରଣ ଗାଈମାନଙ୍କୁ ଛଡ଼ା ହେଲାଣି ଆଉ ଧାନ ଖାଉଛନ୍ତି ସିଏ, କେତେ ଜଗିବୁ? ସେଥିପାଇଁ ଆଜି ଯାହା ବି ହେଇଯାଉ, ଆଜି କାଟିକି ଘରକୁ ନେଇଯିବାକୁ ଧାନ ପଡ଼ିବ। ନହେଲେ ଗାଈମାନଙ୍କୁ ସମ୍ଭାଳି ହେବନି, ସିଏ ଅଧା ତ ଖାଇଦେବେ ଧାନ। ଷେଣ୍ଢ ଗାଈ ଅଧା ଧାନ ଖାଇସାରିଲେଣି ଅଲରେଡ଼ି। ଦେଖନ୍ତୁ, ଧାନ ବି ଶୋଇଗଲାଣି ସବୁ, ଅବସ୍ଥା ଭଲ ନାହିଁ। ଆଉ ତାଙ୍କର କଟା ସରିଗଲା, ଏବେ ଆମ କିଆରି କଟା ହେବ। ମୁଁ ଟିକେ ବ୍ୟସ୍ତ ରହିବି, ସେ ବ୍ଲଗ୍ଟା ଆପଣଙ୍କୁ ଦେଖାଇ ପାରିବିନି, କାରଣ ମୁଁ ଯେହେତୁ ମୁଁ ଏକା ଅଛି। ବାପା ଆଉ ଗୋଟେ କିଆରି କଟା ହେବ ସେଠି ଅଛନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓଟି ଦେଖାଇ ପାରିବିନି। ଏଠି ଦେଖିପାରୁଥିବେ, ତାଙ୍କ ଧାନ ଢାଳି ଦେଇକି ଆସିକି ଆମ କିଆରିରେ କାଟିବ। ଆଉ ମୁଁ କାଟି ସାରିଲା ପରେ ଆପଣଙ୍କୁ ଦେଖେଇବି, ଯେତେବେଳେ ଧାନ ଢାଳିବ ସେତେବେଳେ ଆପଣଙ୍କୁ ଦେଖେଇବି ଭିଡ଼ିଓଟି। କାଟି ସାରିକି ତାପରେ ଏବେ ଆସୁଛି ଆମ କିଆରି ଆଡ଼ିକି, ଆମର କାଟିବ। ତାପରେ କାଟିକି ଭାଇ ଗୋଟେ ରମ ଭାଇର, ଗୋଟେ ଆମ ଘର ପାଖରେ ଜଣେ ଭାଇ, ତାଙ୍କର ସେଠି କାଟିବ। ସିଏ ଆସୁଛି, ମୁଁ ତାକୁ ଡାକି। ଶୁଭ ବୋଲି ଗୋଟେ ପିଲାଟା ଅଛି, ଦେଖନ୍ତୁ ସେ କୋଉଭଳିଆ ଟଲି ଚଲେଇକି ଆଉଛି। ଦେଖିନେ ଆପଣ ମୁଣ୍ଡ ପିଟି ଦେବେ। ବେସ୍ ପୁରା ହିରୋ ନମ୍ବର ୱାନ୍। କ'ଣ ଚଲଉ, ଦେଖି ଚଲା, ଗାଡ଼ି ଫାଡ଼ି ଆଉଛି, ଦେଖି ଚଲା। ହଉ ହେଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନାହିଁ, ଯାଇକି ବ୍ରସ୍ କରିନି। ଆମର ଧାନ କଟା ସରିଗଲା, ଯାହା ଗୋଟେ ଟେନସନ୍ ଗଲା। ଆଉ 11ଟା 3 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି। ଏତେ ମୁଁ ଆଜି କାମ କରିବା ଚକ୍କରରେ ଅଛି, ହେଲେ ବ୍ରସ୍ ହିଁ କରିନି। କଷ୍ଟ ତ ନ କଲେ କିଛି ହେବନି। ଆମେ ତ ଏତେ ବି ୱେଲ୍ ସେଟେଲ୍ ଲୋକ ନୁହେଁ ନା, ଆମେ ନ କଲେ କିଛି ହେଇପାରିବନି। ଆଉ ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ବହୁତ ଭୋକ ବି ଲାଗିଲାଣି ଜୋର। ଆଉ ମୁଁ ରଖୁଛି, ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।